ନିୟମ କାନୁନ, ରୁଲ୍ ଆଣ୍ଡ ରେଗୁଲେସନ୍ କିଏ ବନେଇଛି କହିଲ? ଆମ ଇଚ୍ଛା ଅନୁସାରେ ଆମେ ବନେଇଥାନ୍ତି ଆଉ ଆମ ଇଚ୍ଛା ଅନୁସାରେ ବି ଆମେ ତାକୁ ଭାଙ୍ଗି ଦିଅନ୍ତି। ଏଇ ଦେଖ, ଯେମିତି ଶନିବାର, ମଙ୍ଗଳବାର, ସୋମବାର ଘରେ ଆମେ ଆଇଁଷ ଖାଇବାନି, କିନ୍ତୁ ଯଦି କାହାର ନିମନ୍ତ୍ରଣ ହେଇଛି କି ଯଦି ଭୋଜିରେ ଡାକିଛି କି ବାହାର ହୋଟେଲରେ ଯଦି କେଉଁ ସାଙ୍ଗ ଅଫର୍ କରିଛି, ହଁ, ମୁଁ ଠାକୁରଙ୍କ ପାଖରେ ଟଙ୍କାଟେ ପକେଇ ଦେଇକି ଖାଇଦେବା ଆଇଁଷ, କ'ଣ ହେଲା ଏଠରୁ? ଅକାଳେ ନିୟମ ନାସ୍ତି। ବାହାରେ ରହୁଛୁ, ଆଉ କ'ଣ ଏଗୁଡ଼ା ସବୁ ହେଇପାରିବ ପସିବୁଲ୍? ହଷ୍ଟେଲରେ ଆଉ କ'ଣ ନିରାମିଷ ଆମ ପାଇଁ ଅଲଗା ଅଲଗା କେଉଁଠୁ ଆସିବ? ସେ ନିୟମ ଆମ ଇଚ୍ଛାରେ ଆମେ ଭାଙ୍ଗନ୍ତି, ଆମ ଇଚ୍ଛାରେ ଆମେ ପୁଣି ତିଆରି କରିଦିଅନ୍ତି। ଆଉ ଯଦି ପାଣି ଗ୍ଲାସ୍ରେ ଗୋଟେ ପିମ୍ପୁଡ଼ିଟେ ପଡ଼ିଗଲା, ପାଣିଟା ଢାଳିଦିଅ, କି ଗୋଟେ ମଶାଟେ ପଡ଼ିଗଲା, ଢାଳିଦିଅ। କିନ୍ତୁ ସେଇ କୋଲ୍ଡ ଡ୍ରିଙ୍କସ୍ ବଟଲ୍ ଯଦି ଟିକେ ପଡ଼ିଗଲା, ଉଠେଇ ଫୋପାଡ଼ି ଦିଅ, ପିଇଦିଅ, କାରଣ ଏଇଟା କଷ୍ଟଲି ନା। ଗୋଟେ ବଡ଼ ଲୋକଟେ ଆସୁଛି, ସୁଟକି ଧକ୍କା ହେଇଗଲା, କପ୍ ପ୍ଲେଟ୍ ପଡ଼ିକି ସବୁ ଭାଙ୍ଗିଗଲା, ଆରେ no, it's okay, it's okay. କିନ୍ତୁ ଯଦି ଗୋଟେ କୌଣସି ଗରିବ ହଉ କି କିଛି ମାନେ ଇଏ ଲୋକ ହଉ, ବାଡ଼େଇ ହେଇଗଲା, ତାକୁ ଚାରି ପାଞ୍ଚଟା ଗାଳି ବକା ନହେଲେ ହେବନି। କାରଣ ନିୟମ ତ ଆମେ ବନେଇଥାନ୍ତି ନା ଆମ ଇଚ୍ଛା ଅନୁସାରେ। କ'ଣ ଅକାଳେ ନିୟମ ନାସ୍ତି।